ନମସ୍କାର ବନ୍ଧୁଗଣ, ଆମେ ଯାଉଛୁ ଗୋଟିଏ ଏମିତି ଦେଶକୁ ଯାହାର ଇତିହାସ ହଜାର ହଜାର ବର୍ଷ ଧରି ପୁରୁଣା, ଯାହାର ସଂସ୍କୃତି ଗୋଟିଏ ସମୟରେ ସାରା ବିଶ୍ୱକୁ ଆଲୋକିତ କରୁଥିଲା। କିନ୍ତୁ ପ୍ରଶ୍ନ ହେଉଛି, ଏତେ ମହାନ ସଭ୍ୟତା ଆଜି କାହିଁକି ଯନ୍ତ୍ରଣାରେ? ମୁଁ କହୁଛି ଇରାନ ଦେଶ ବିଷୟରେ, ଯାହା ପୁରୁଣାରେ ପର୍ସିଆ ନାମରେ ନାମିତ ଥିଲା। ଆଜିର ଇରାନକୁ ଯଦି ଆମେ ଇତିହାସ ଆଇନାରେ ଦେଖିବା, ତାହେଲେ ଆମେ ଦେଖିବା ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ସାମ୍ରାଜ୍ୟ ଥିଲା ପର୍ସିଆ। ନମସ୍କାର ବନ୍ଧୁଗଣ, ଆଜି ଆମେ ଯାଉଛୁ ଗୋଟିଏ ଏମିତି ଦେଶକୁ ଯାହାର ଇତିହାସ ହଜାର ହଜାର ବର୍ଷ ଧରି ପୁରୁଣା, ଯାହାର ସଂସ୍କୃତି ଗୋଟିଏ ସମୟରେ ସାରା ବିଶ୍ୱକୁ ଆଲୋକିତ କରୁଥିଲା। ହଁ, କିନ୍ତୁ ଆଜି ପ୍ରଶ୍ନ ହେଉଛି, ଏ ମହାନ ସଭ୍ୟତା କାହିଁକି ଯନ୍ତ୍ରଣାରେ? ହଁ ଆଜ୍ଞା, ମୁଁ କହୁଛି ଇରାନ ବିଷୟରେ। ଆଜିର ଇରାନକୁ ଯଦି ଆମେ ଇତିହାସ ଆଇନାରେ ଦେଖିବା, ତାହେଲେ ଆମେ ଦେଖିବା ପର୍ସିଆ ଗୋଟିଏ ଥିଲା ଅତ୍ୟନ୍ତ ଶକ୍ତିଶାଳୀ ସାମ୍ରାଜ୍ୟ। 550 ବିସିରେ ସାଇରସ୍ ଦ ଗ୍ରେଟ୍ ବିଶ୍ୱକୁ ଦେଇଥିଲା ପ୍ରଥମ ମାନବାଧିକାର ଘୋଷଣାପତ୍ର। ଧର୍ମୀୟ ସହିଷ୍ଣୁତା, ମାନବତା, ସେ ସମୟରେ ଯେତେବେଳେ ଅନ୍ୟ ଦେଶ ଅନ୍ଧକାରରେ ଥିଲେ। ହଁ ବନ୍ଧୁଗଣ, ବୀଜଗଣିତ, ଚିକିତ୍ସା ବିଜ୍ଞାନ, ଦାର୍ଶନିକତା, କବିତା ଏସବୁ କ୍ଷେତ୍ରରେ ପର୍ସିଆ ଥିଲା ଅଗ୍ରଗାମୀ। ରୁମି, ହାଫିଜ ଭଳି କବିମାନେ ମନୁଷ୍ୟତା, ପ୍ରେମ ଓ ଆତ୍ମା ବିଷୟରେ ଲେଖୁଥିଲେ, ଯେତେବେଳେ ୟୁରୋପ ଅନ୍ଧକାର ଯୁଗରେ ମଧ୍ୟ ଥିଲା। 20 ଶତାବ୍ଦୀରେ ଇରାନର ଭାଗ୍ୟ ପଲଟିଗଲା, କାରଣ ଥିଲା ଓଏଲ। ରିଜା ଶାହ ପହ୍ଲଭୀ ଇରାନକୁ ଆଧୁନିକ କରିବା ଚେଷ୍ଟା କଲେ, ରାସ୍ତା, ଶିଳ୍ପ, ଶିକ୍ଷା, କିନ୍ତୁ ସେ ଏକ ସତ୍ତାଶାସକ ମଧ୍ୟ ଥିଲେ। ଲୋକଙ୍କ ସ୍ୱରକୁ ଦମନ କରାଯାଉଥିଲା। 1979ରେ ଗୋଟିଏ ବଡ଼ ପରିବର୍ତ୍ତନ ଘଟିଲା। ଆୟତୋଲା ଖେଆମୀ ନିର୍ବାସନରୁ ଫେରି ଲୋକଙ୍କୁ ଦେଖାଇଲେ ଇସଲାମିକ ରିପବ୍ଲିକର ସ୍ୱପ୍ନ। କିନ୍ତୁ ସ୍ୱାଧୀନତାର ସ୍ୱପ୍ନ ଥିଲା, ସେଥିରେ ଜନ୍ମ ନେଲା ଗୋଟିଏ କଠୋର ଶାସନ। ନାରୀମାନଙ୍କ ଉପରେ କଠୋର ନିୟମ, ସ୍ୱାଧୀନ ମତାମତ ଉପରେ ପ୍ରତିବନ୍ଧ। ଇରାନର ସମାଜ ଧୀରେ ଧୀରେ ଭୟରେ ବାନ୍ଧି ଯାଇଥିଲା। ମାସା ଆମିନଙ୍କ ମୃତ୍ୟୁ ପରେ ଗୋଟିଏ ଚିଙ୍ଗାରି, ଓମେନ୍ ଲାଇଫ୍ ଫ୍ରିଡମ୍, ଏହି ନାରା ସାରା ବିଶ୍ୱରେ ଗୁଞ୍ଜି ଉଠିଲା। ଆଜିର ଯୁବପିଢ଼ି ଇଣ୍ଟରନେଟ୍ ଦ୍ୱାରା ବିଶ୍ୱକୁ ଦେଖୁଛି, ଆଉ ପୁରୁଣା ନିୟମକୁ ମାନିବାକୁ ପ୍ରସ୍ତୁତ ନୁହେଁ। ବନ୍ଧୁଗଣ, ଇରାନର କାହାଣୀ ଆମକୁ ଗୋଟିଏ ବଡ଼ ଶିକ୍ଷା ଦେଉଛି। ଗୋଟିଏ ଦେଶର ଶକ୍ତି ତାର ସରକାରରେ ନୁହେଁ, ତାର ଲୋକମାନଙ୍କ ଇଚ୍ଛାଶକ୍ତିରେ। ଆପଣଙ୍କ ମତାମତ କ'ଣ? କମେଣ୍ଟରେ ଲେଖି ଜଣାନ୍ତୁ।